ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଟେକ୍ ୱିଥ୍ ବିଶ୍ୱାର ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ। ଆପଣମାନେ ବି ପ୍ରତି ମାସର ଆସୁଥିବା ମହଙ୍ଗା ବିଜୁଳିକୁ ନେଇ ଚିନ୍ତିତ ଥିବେ ତ। ତେବେ ଆପଣଙ୍କ ପାଇଁ ଓଡ଼ିଶା ସରକାର ଏବଂ ଟାଟା ପାୱାର ମିଶି ଏକ ବଡ଼ ସୁଯୋଗ ନେଇ ଆସିଛନ୍ତି। ସୁଯୋଗଟି ହେଉଛି, ଏବେ ଆପଣ ମାତ୍ର 1875 ଟଙ୍କା ଦେଇ ନିଜ ଘର ଛାତ ଉପରେ 1 କିଲୋୱାଟର ସୋଲାର ସିଷ୍ଟମ ଲଗାଇ ପାରିବେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ମାତ୍ର 1875 ଟଙ୍କା ଦେଇ ସୋଲାର ଲଗାଇ ପାରିବେ। କିନ୍ତୁ ଏହି ଯୋଜନାରେ ଏମିତି କିଛି ଲୁଚି ରହିଥିବା ସର୍ତ୍ତ ବା ଖର୍ଚ୍ଚ ଅଛି, ଯାହା ବିଷୟରେ ଆପଣଙ୍କୁ ଜାଣିବା ବହୁତ ଜରୁରୀ। ସେଗୁଡ଼ିକ ହେଲା, ଏହା ସହିତ ଆପଣମାନେ ମୋବାଇଲ ଆପ୍ ଜରିଆରେ କେମିତି ନିଜର ବିଜୁଳି ଉତ୍ପାଦନ ଚେକ୍ କରିବେ, ଯାହା ବି କିଛି ଆଜି ଗୋଟେ ଦିନରେ ଯାହା ବି କିଛି କଞ୍ଜମ୍ପସନ୍ ହେଲା ସୋଲାର ଇଲେକ୍ଟ୍ରିକ୍, ତାହା ବି ସବୁ ଜାଣିପାରିବେ ସେଇ ଆପ୍ ମାଧ୍ୟମରେ। ଏବଂ ସେସବୁ ଆଜି ଏହି ଭିଡ଼ିଓରେ ଆମେ ଡିଟେଲରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଜାଣିବା ଏଇ ଯୋଜନା କାହା ପାଇଁ ଏବଂ ଏଥିପାଇଁ କ'ଣ ଦରକାର, କାହା ପାଇଁ ଏହି ଯୋଜନାଟି ହେଇଛି। ସାଙ୍କସନ୍ ଲୋଡ୍, ଯେଉଁ ମେନ୍ ଲୋଡ୍ ଆପଣଙ୍କର ରହୁଛି, ଆପଣଙ୍କ ଘରର ବର୍ତ୍ତମାନ ବିଦ୍ୟୁତ ସଂଯୋଗର ଲୋଡ୍ ମାତ୍ର 1 କିଲୋୱାଟ୍ ହୋଇଥିବା ଆବଶ୍ୟକ। ଯଦି 1 କିଲୋୱାଟ୍ରୁ ହାଫ୍ କିମ୍ବା ତାଠୁ କମ୍ ହେଇଥିବ, ତ ସେଥିପାଇଁ ଆପଣ ଏଲିଜିବୁଲ୍ ନୁହେଁ କି ଏଇ ସୋଲାର ଆପଣମାନେ 1 କିଲୋୱାଟ୍ ଲଗେଇ ପାରିବେ ନାହିଁ। ତ ହୋଇଥିବା ଆବଶ୍ୟକ। ଯଦି ଅଧିକ ଅଛି, ତେବେ ଆପଣ ସ୍ପେଶାଲ ସ୍କିମ୍ର ଲାଭ ନେଇପାରିବେ। ଯଦି ଆପଣଙ୍କ ଘରେ 2 କିଲୋୱାଟ୍ର ମିଟର ଲାଗିଛି, ସ୍ମାର୍ଟ ମିଟର, ତ 2 କିଲୋୱାଟ୍ର ସୋଲାର ନେଇପାରିବେ ଆପଣମାନେ। ଜାଗା କେତେ ଦରକାର? ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଘରେ ଯେଉଁ ସୋଲାରଟା ଆମେ ଲଗେଇବା ଛାତ ଉପରେ, ତାହା ପାଇଁ ଜାଗା କେତେ ଦରକାର? ଆପଣମାନଙ୍କ ଘର ଛାତ ଉପରେ କମ୍ ସେ କମ୍ 100 ସ୍କୋୟାର ଫୁଟର ସଫା ସ୍ଥାନ ଥିବା ଦରକାର, ଯେଉଁଠି ଦିନସାରା ସୂର୍ଯ୍ୟକିରଣ ଭଲସେ ପଡ଼ିପାରୁଥିବ। ଏବଂ କମ୍ପାନୀ ଏଥିରେ ଓଡ଼ିଶା ଟାଟା ପାୱାର ଯେଉଁ ଚାରୋଟି ଡିଭିଜନ ରଖିଛି, ଟିପି ଏନ୍ଓଡିଏଲ୍, ଟିପି ଡବ୍ଲ୍ୟୁଓଡିଏଲ୍, ଟିପି ସିଓଡିଏଲ୍ ଏବଂ ଟିପି ଏସ୍ଓଡିଏଲ୍, ସେମାନେ ହିଁ ଆପଣଙ୍କ ଘରକୁ ଆସି ଏହା ଇନଷ୍ଟଲ୍ କରିକି ପଳେଇବେ, ଇନଷ୍ଟଲ୍ କରିକି ଲଗେଇ ଦେଇକି ଯିବେ। ଆପଣଙ୍କର କୌଣସି ତାଙ୍କ ସହିତ କିଛି ସହଯୋଗ କରିବାର ନାହିଁ। ଆପଣ ମାତ୍ର ରେଜିଷ୍ଟ୍ରେସନ କରିବେ ଆପଣଙ୍କ ଆପ୍ରେ, ତ ସିଏ ଆସିକି ଆପଣଙ୍କ ଛାତ ଉପରେ ଇନଷ୍ଟଲେସନ କରିକି ପଳେଇବେ। ଏବେ ଆସନ୍ତୁ ସେଇ ବିଷୟରେ କଥା ହେବା, ଯାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। 1875 ଟଙ୍କାରେ ଆପଣ ପ୍ରଥମେ ଦେବେ, କିନ୍ତୁ ଏହା ଶେଷ ଖର୍ଚ୍ଚ ନୁହେଁ। ଏହାକୁ ଟିକେ ଭଲସେ ବୁଝନ୍ତୁ। ଏହି ଯୋଜନାରେ ୟୁଏଲଏ ମଡେଲ କୁହାଯାଏ। ଏ ଯୋଜନାକୁ ୟୁଏଲଏ ମଡେଲ କୁହାଯାଏ। ଏଥିରେ ଆପଣଙ୍କ ଘରେ ଏକ ନେଟ୍ ମିଟର ବା ସ୍ମାର୍ଟ ମିଟର ଲଗାଯିବ। ଏହି ନେଟ୍ ମିଟରରେ ଆପଣଙ୍କୁ ପ୍ରତି ମାସର 60 ଟଙ୍କା ଭଡ଼ା ଦିଆଯିବ। ମନ୍ଥଲି ରେଣ୍ଟ ଆପଣଙ୍କୁ 60 ଟଙ୍କା ଲେଖେ ଦେବାକୁ ପଡ଼ିବ। ଏହି 60 ଟଙ୍କା ଆପଣଙ୍କୁ ଅଲଗା ଦେବାକୁ ପଡ଼ିବନି। ଏହା ସିଧାସଳଖ ଆପଣଙ୍କୁ ମାସିକ ବିଜୁଳି ବିଲ୍ ସହିତ ଯୋଡ଼ି ହୋଇ ଆସିଥିବ, ଆଡ୍ ହୋଇ ଆପଣଙ୍କ ବିଲ୍ରେ ଲେଖା ହେଇଥିବ କି ମନ୍ଥଲି ରେଣ୍ଟ ₹60 ଆଡ୍ ହେଇକି, ସେମିତି କିଛି ଲେଖା ହେଇକି ଆସିଥିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଭଡ଼ା ଆପଣ ଆମକୁ ଆଗାମୀ 96 ମାସ, ଅର୍ଥାତ୍ ପୁରା 8 ବର୍ଷ ପର୍ଯ୍ୟନ୍ତ ଦେବାକୁ ହେବ। ଯଦି ପୂର୍ବରୁ ଏକାଥରକେ ପ୍ରାୟ 5622 ଟଙ୍କା ଦେଇ ମାସିକ ଭଡ଼ାରୁ ମୁକ୍ତି ପାଇବାର ଅପସନ୍ ଥିଲା, କିନ୍ତୁ ବର୍ତ୍ତମାନ ଭେଣ୍ଡର ମାନେ ଗ୍ରାହକଙ୍କୁ କେବଳ ଏଇ 1875 ଟଙ୍କା ବାଲା ପ୍ଲାନ୍ ନେବାକୁ ବାଧ୍ୟ କରୁଛନ୍ତି। କାହିଁକି ନା ତାଙ୍କର କମିଶନ ହବ, ସେଥିଲାଗି 1875 ଟଙ୍କା ଆପଣମାନଙ୍କୁ କହୁଛନ୍ତି କି ଆପଣ ଏଇ ସ୍କିମ୍ଟା ନିଅନ୍ତୁ। ଏବେ ବି କମେଇ ଦେଇଛନ୍ତି। 5622 ଟଙ୍କା ଯେଉଁ ସ୍କିମ୍ଟା ଥିଲା, ସେଟା ଆଉ ନାହିଁ। ଏବେ 1875 ଟଙ୍କା ଅଛି। ତ ସୋଲାର ମୋବାଇଲ ଏବଂ କଞ୍ଜମ୍ପସନ୍ ଟ୍ରାକିଂ ପାଇଁ ଗୋଟେ ଆପ୍ ରହୁଛି। ଏବେ ଆସନ୍ତୁ ଜାଣିବା ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତି ବିଦ୍ୟା ବିଷୟରେ। ସୋଲାର ସିଷ୍ଟମ ଲାଗିବା ପରେ ଆପଣମାନେ କେମିତି ଜଣା ପଡ଼ିବ ଯେ କେତେ ବିଜୁଳି ପ୍ରସ୍ତୁତ ହେଲା, ମାନେ କେତେ ବିଜୁଳି ଆଜି କଞ୍ଜମ୍ପସନ୍ ହେଇଛି ଗୋଟେ ଦିନରେ ଏବଂ ଗୋଟେ ମାସ ଭିତରେ ବି କେତେ କଞ୍ଜମ୍ପସନ୍ ହେଉଛି, ସେଇଟା ବି ଆପଣ ସେଇ ଆପ୍ ମାଧ୍ୟମରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ ସୋଲାର ରୁଫଟପ୍ କିମ୍ବା ଆପଣଙ୍କ ସୋଲାର କିମ୍ବା ସୋଲାର ଇନଭର୍ଟର ସହିତ ଆସୁଥିବା ସ୍ମାର୍ଟ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏଇ ଆପ୍ରେ ଆପଣ କ'ଣ କ'ଣ ଦେଖିପାରିବେ? ଏବଂ ଆଉ ଗୋଟେ ମନେ ରଖିଥାନ୍ତୁ, ଯଦି ଆପଣ ସୋଲାର ଲଗଉଛନ୍ତି, ତ ସେଇ ଲଗଉଥିବା ବ୍ୟକ୍ତିମାନଙ୍କୁ ତାଙ୍କୁ ଟିକେ ପଚାରିବେ କି ସେଇ ସୋଲାରରେ ଗୋଟେ ୱାଇଫାଇଟେ ଲଗାଯାଏ। ସେ ଆପ୍ରେ କେତେ କଞ୍ଜମ୍ପସନ୍ ହେଲା ଜାଣିବା ପାଇଁ ସେଥିରେ ଗୋଟେ ୱାଇଫାଇଟେ ଲଗାଯାଇଥାଏ। ସେଇ ୱାଇଫାଇର ସେ ଆପ୍ ବି ଆପଣ ଯଦି ଜାଣିପାରୁନାହାନ୍ତି ସେ କୋଉ ଆପ୍ ଆପଣ ଡାଉନଲୋଡ୍ କରିବେ, ତ ତାଙ୍କୁ ପଚାରିଲେ ସେ ଆପ୍ ବି କହିଦେବେ। କେମିତି ବି ସେ ଆପ୍କୁ ଡାଉନଲୋଡ୍ କରିବେ, କୋଉଠୁ ପାଇବେ ସେ ଆପ୍, ସେମାନେ ବି କହିଦେବେ। ସେ ଆପ୍ରେ ଆପଣ ଜାଣିପାରିବେ, ରିଅଲ ଟାଇମ୍ ଜେନେରେସନ୍ ବି ଜାଣିପାରିବେ। ଆଜି ଦିନ ସାରା ଆପଣଙ୍କ ସୋଲାର ପ୍ୟାନେଲରେ କେତେ ୟୁନିଟ୍ ବିଜୁଳି ତିଆରି ହେଲା, ସେଇଟା ବି ଜାଣିପାରିବେ। ପାୱାର କଞ୍ଜମ୍ପସନ୍, ଆପଣଙ୍କ ଘରେ କେତେ କରେଣ୍ଟ ଖର୍ଚ୍ଚ ହେଲା ଏବଂ କେତେ ୟୁନିଟ୍ ବଳକା ରହି ଗ୍ରିଡ୍କୁ, ସରକାରଙ୍କୁ ଫେରସ୍ତ କରାଗଲା, ସେଥିରେ ବି ସେଇଟା ଜାଣିପାରିବେ ସେ ଆପ୍ରେ। ମନ୍ଥଲି ଆନାଲିଟିକ୍ସ, ମାନେ ମାସ ସାରା କେତେ ଆପଣଙ୍କର ଗ୍ରାଫଟା ରହୁଛି, ନିଜର ସଞ୍ଚୟ ଏବଂ ବ୍ୟବହାରକୁ ସହଜରେ ଟ୍ରାକ୍ କରିପାରିବେ। ଜାଣିପାରିବେ ଯେ ମାସ ସାରା କେତେ ଆମର କନଜମ୍ପସନ୍ ହେଇଛି, କେତେ ୟୁଜ୍ ହେଇଛି। ଏହାଦ୍ୱାରା ବିଲ୍ର କୌଣସି ଗଡ଼ବଡ଼ ହେବାର ସମ୍ଭାବନା ନାହିଁ, କାହିଁକିନା ଡିଜିଟାଲ। ସେଥିଲାଗି କୌଣସି ପ୍ରୋବ୍ଲେମ୍ ହେବାର ମାନେ ଟେନସନ୍ ନାହିଁ। ଆଉ ଏବଂ ଆପଣଙ୍କ ମନରେ ଆସୁଥିବ ଯେ ଆମେ 1875 ଟଙ୍କା ଦେଇ ଶସ୍ତାରେ ସୋଲାରଟା ଲଗେଇଦେଲୁ, ତାର ୱାରେଣ୍ଟି ଏବଂ ବାର୍ଷିକ ଲାଭ କ'ଣ? ୱାରେଣ୍ଟି ଏଥିରେ କ'ଣ? ତ ଏଥିରେ ଲାଭ କ'ଣ ମିଳିବ, ସେଇଟା ଜାଣନ୍ତୁ। ତେବେ ଶୁଣନ୍ତୁ, ଏହି 1 କିଲୋୱାଟ ସୋଲାର ପ୍ଲାଣ୍ଟ ପାଇଁ ଆପଣଙ୍କୁ ବାର୍ଷିକ ପ୍ରାୟ 5000 ଟଙ୍କା ପର୍ଯ୍ୟନ୍ତ ନିଜ ବିଜୁଳି ବିଲ୍ ବଞ୍ଚାଇ ପାରିବେ। ତ ଏହା ସହିତ ଏହାର ସୋଲାର ପ୍ୟାନେଲ ଉପରେ 25 ବର୍ଷର ଦୀର୍ଘ ୱାରେଣ୍ଟି ମିଳୁଛି। 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ୱାରେଣ୍ଟି ଦେବେ। ତ ଏବଂ ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ଯଦି କିଛି ଅସୁବିଧା ହୁଏ, ତାହା ଟାଟା ପାୱାର ତରଫରୁ ରକ୍ଷଣାବେକ୍ଷଣ ବା ମେଣ୍ଟେନାନ୍ସ ସମ୍ପୂର୍ଣ୍ଣ ମାଗଣାରେ କରାଯିବ। 5 ବର୍ଷ ପର୍ଯ୍ୟନ୍ତ ଯାହା ବି କିଛି ଖରାପ ହେବ, ମେଣ୍ଟେନାନ୍ସ ଟାଟା ପାୱାର ବୁଝିବ। 25 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି, ତେଣୁ 5 ବର୍ଷ ଯାଏଁ ଆପଣଙ୍କର କୌଣସି ଟେନସନ୍ ନାହିଁ। ଏବଂ ଶେଷ କଥା ହେଉଛି, ତେବେ ଯଦି ଆପଣ ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ସିଧାସଳଖ ପିଏମ୍ ସୂର୍ଯ୍ୟଘର ପୋର୍ଟାଲକୁ ଯାଇପାରିବେ କିମ୍ବା ବିଦ୍ୟୁତ ବିଭାଗର ଅଫିସିଆଲ ଟୋଲ୍ ଫ୍ରି ନମ୍ବର 1912, 1912କୁ କଲ୍ କରି ସମ୍ପୂର୍ଣ୍ଣ ସହାୟତା ପାଇପାରିବେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣ ସାଙ୍ଗମାନଙ୍କ ସହ ଏହାକୁ ସେୟାର କରନ୍ତୁ, ଯେମିତି ସେମାନେ ବି ଏହି ଯୋଜନା ବିଷୟରେ ଜାଣିପାରିବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।